समस्त अष्टम श्रेणी छात्र छात्री मानकु कैशोर प्रसंगर भाग 2 को मु स्वागत करुअछि। आमे लास्ट वीडियो देखिथिले जे मध्यकालीन बा चाइल्डहुड पीरियड रे पिला मानकर गोटे डेली रूटीन वर्क मेंटेन होतला। ठीक टाइम रे खेलुतले खाउतले आ ठीक टाइम रे पाठ पढुतले, किंतु कैशोर अवस्था रे सेमानकर सब प्रकार परिवर्तन घटुतला। जथा फास्ट की केमती क्लास रे आमे डिस्टर्बेंस क्रिएट करिया जेमिति कि एई पिला माने करूछंती। So now let us move to the topic. ହେଲା, କିଶୋରାବସ୍ଥା ସମୟରେ ହେଉଥିବା ଦୃଢ଼ ଅଭିବୃଦ୍ଧି ଏବଂ ପରିବର୍ତ୍ତନ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଓ ପ୍ରାକୃତିକ। ତାହେଲେ ଏଇ କିଶୋର ଅବସ୍ଥା ସମୟରେ ଆମର ଯାହା ସବୁ ପରିବର୍ତ୍ତନ ହେଉଛି ଏଇଟା ଆକ୍ଚୁଆଲି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଯେତେବେଳେ ତମେ ଛୋଟ ଥିଲ ସେତେବେଳେ ତମେ ସେଜରେ 1 କରିଦେଉଥିଲ, 2 କରିଦେଉଥିଲ, କ'ଣ ଜାଣିପାରୁଥିଲ? ସେଇ ପିରିୟଡ଼ଟା ଯେମିତି ପଳେଇଲା, ବର୍ତ୍ତମାନ ଏଇ କିଶୋର ଅବସ୍ଥା ପିରିୟଡ଼ଟା ବି ମଧ୍ୟ ପଳେଇବ। ତେଣୁ ଏଇଟା ହେଲା ଗୋଟେ ସ୍ୱାଭାବିକ ଓ ପ୍ରାକୃତିକ, ଏଥିରେ ଆଉ ଓରିଡ୍ ହେବା କିଛି ଦରକାର ନାହିଁ। ଏଥିରେ ହରମୋନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତ କାହିଁକି ଏତେ ସବୁ ପ୍ରକାର ପରିବର୍ତ୍ତନ ହେଉଛି? କାହିଁକି ନା ଏଇଟା ହରମୋନ ଆମର ରିଲିଜ୍ ହେଉଛି। ଏତେ ବିହେଭିୟରାଲ ଚେଞ୍ଜ ଏତେ ସବୁ ହେଉଛି କ'ଣ ପାଇଁ? ଓନ୍ଲି ଡ୍ୟୁ ଟୁ ସଡନ୍ ରିଲିଜ୍ ଅଫ୍ ଅ ହରମୋନ। ଏଇ ହରମୋନ ଯୋଗୁଁ ହିଁ ଏତେ ପ୍ରକାରର ପରିବର୍ତ୍ତନ ହେଉଛି। ତାହେଲେ ତମାନେ ଜାଣିଲ ଯେ whenever there is a change, ଯେତେବେଳେ କିଛି ପରିବର୍ତ୍ତନ ହେଉଛି, थोड़ी बहुत हलचल होती है, so all this हलचल is only for hormone। ଏଥର ବୁଝିହେଲା? ତାପରେ ଏଇ ହରମୋନ ରିଲିଜ ହେଲା ବୋଲି ଏତେ ସବୁ ପରିବର୍ତ୍ତନ ହେଉଛି। ତାହେଲେ କ'ଣ ସବୁ ପରିବର୍ତ୍ତନ ହେଉଛି? ନା ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁତ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ହୋଇଥାଏ। ତାହେଲେ ପୁଅ ପିଲାମାନଙ୍କର କ'ଣ ହେଉଛି? ନା ନିଶ ଉଠିଛି, ବହୁତ ଶାରୀରିକ ପରିବର୍ତ୍ତନ ହେଉଛି। ଆଉ ଶାରୀରିକ ପରିବର୍ତ୍ତନ ମାନେ କ'ଣ? ନା ଛାତି ଚଉଡ଼ା ହେଇଯାଉଛି, କାଖ ତଳ ଜଙ୍ଘ ପାଖ ସବୁ ଚୁଟି ବଢ଼ିଯାଉଛି, ତେଣୁ ସେମାନେ ବଡ଼ ହେଇଯାଉଛନ୍ତି। ଆଉ ମାନସିକ ଓ ବୌଦ୍ଧିକ ସ୍ତରରେ କ'ଣ? ନା ସେମାନଙ୍କର ଯେମିତି ଏ ଭିଡ଼ିଓଟା ଦେଖେଇଲି ଯେ କେମିତି ଦୁଷ୍ଟାମି ଆରମ୍ଭ କରିବା, କେମିତି ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା, ଏଇ ସବୁ ପ୍ରକାର ମାନସିକ ଆଉ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ହୋଇଥାଏ। ପିଲାମାନେ ବହୁତ ଚିନ୍ତା କରନ୍ତି, ସିଏ ଏତେ ସୁନ୍ଦର ଦିଶୁଛି, ମୁଁ ଏତେ ସୁନ୍ଦର ଦିଶୁନି, ମୁଁ କ'ଣ କଲେ ଅଲ୍ ୱିଲ୍ ଆଟ୍ରାକ୍ଟ ଟୁୱାର୍ଡସ୍ ମି, ଏଇ ଟାଇପ୍ର ସବୁ ପରିବର୍ତ୍ତନ ଆସିଯାଉଛି। ହେଲା, ତ ଆଚରଣରେ ବି ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଛୋଟ ଥିଲା ଯେମିତିଆ ଆଚରଣ ଥିଲା, ବଡ଼ ହେଲାଠୁ ଚେଞ୍ଜ ହେଇଗଲା। ଏହାକୁ ଯୁବକ୍ରାନ୍ତି ବା ପ୍ୟୁବର୍ଟି ବୋଲି କୁହାଯାଏ। କ'ଣ କୁହାଯାଏ? ଯୁବକ୍ରାନ୍ତି ବା ପ୍ୟୁବର୍ଟି ବୋଲି କୁହାଯାଏ। ଯେଉଁ ଚେଞ୍ଜଟା ହେଉଛି ତାକୁ କହିବା ଯୁବକ୍ରାନ୍ତି ବା ପ୍ୟୁବର୍ଟି। ଏହି ଅବସ୍ଥାରେ ପୁଅ ଓ ଝିଅ ଉଭୟଙ୍କର ଏକ ବିଶେଷ ହରମୋନ କ୍ଷରିତ ହୁଏ ଏବଂ ସେମାନେ ପ୍ରଜନନକ୍ଷମ ହୋଇଥାନ୍ତି। ଏହି ଅବସ୍ଥାରେ ଗୋଟେ ସ୍ପେଶାଲ ହରମୋନଟେ ରିଲିଜ ହେବ, ଯାହାଫଳରେ ସେମାନେ ପ୍ରଜନନ କରିବାର କ୍ଷମତା ଆସିଯାଇଥାଏ କିମ୍ବା ରିପ୍ରଡକ୍ସନ ବା ରିପ୍ରଡ୍ୟୁସ୍ କରିବାର କାପାସିଟିଟା ସେମାନଙ୍କ ପାଖରେ ଆସିଯାଇଥାଏ। ଏଥର ବୁଝିହେଲା? ଯୁବକ୍ରାନ୍ତି ସମୟରେ ଆଉ କ'ଣ ସବୁ ପରିବର୍ତ୍ତନ ହେଉଛି? ନା ଶରୀରର ଆକୃତିର ପରିବର୍ତ୍ତନ ହେଉଛି, ଯେଉଁଟାକି ତମ ଜନନ ଅଙ୍ଗର ବିକାଶ ଘଟେ। ଯେଉଁଟା ତମର ପ୍ରାଇଭେଟ୍ ପାର୍ଟ ଯେଉଁଠି ଲୋକେଟ୍ ଅଛି ସେଇଠି ହିଁ ତମର ବିକାଶ ଘଟୁଛି। ଆଉ ଏଇଟା କ'ଣ ପାଇଁ ହେଉଛି? ନା ଗୋଟେ ହରମୋନ ରିଲିଜ ହେଉଛି, ଯାହାର ନାଁ ହେଲା ଟେଷ୍ଟୋଷ୍ଟିରୋନ। ହେଲା, ଏଇ ହରମୋନଟା ହିଁ ଯେଉଁ ରିଲିଜ ହେଉଛି, ଏଇଟା ଯୋଗୁଁ ହିଁ ତମମାନଙ୍କର ଗ୍ରୋଥ ଅଫ୍ ଦି ହେୟାର ଇନ୍ ଦ ଫେସ୍, ଅନ୍ ଦ ଫେସ୍, ମୁହଁରେ ହେଉଛି ଦାଢ଼ି ଆଉ ନିଶ, ଏଗୁଡ଼ାକ ଯେଉଁ ହେଉଛି ଏଇ ଟେଷ୍ଟୋଷ୍ଟିରୋନ ହରମୋନ ଯୋଗୁଁ ହିଁ ହେଉଛି। ଆଉ ଏଇ ଯେଉଁ ଆମାଉଣ୍ଟ ଅଫ୍ ସିକ୍ରିସନ୍ ଅଫ୍ ହରମୋନ ଡିଫର୍ସ ଫ୍ରମ୍ ପର୍ସନ୍ ଟୁ ପର୍ସନ୍। ଏଇ ଟେଷ୍ଟୋଷ୍ଟିରୋନ ହରମୋନଟା ମାନେ ପିଲାମାନଙ୍କ ମଧ୍ୟରେ କାହାର ଅଧିକା ହୋଇଯାଉଛି, କାହାର କମ୍ ହେଇଯାଉଛି। ଯାହାର ଅଧିକା ଟେଷ୍ଟୋଷ୍ଟିରୋନ ହରମୋନ ରିଲିଜ ହେଉଛି, ସେ 7th କ୍ଲାସ୍ ଅନୱାର୍ଡ଼ସରୁ ହିଁ ତାର ଦାଢ଼ି ଉଠିଯାଉଛି। ଆଉ ଯାହାର କମ୍ ହେଉଛି, ଇଭେନ୍ 12th କ୍ଲାସ୍ ବେଳକୁ ବି ତାର ଉଠୁଛି। ହେଲା, ତେଣୁ
এই টেস্টোस्टेरोन हॉर्मोनटा कम बेसी ऊपर निर्भर करे. सो नो नीड टू अंडर एस्टिमेट योर सेल्फ, नो नीड टू फील इनफेरियर. आउ इट इज परफेक्टली ओके. तो मैंने एते चिंता कर जहाँ भी होची इट इज परफेक्टली ओके. एटा हला कौन इट इज द बायोलॉजी ऑफ द बॉडी. तो जमी तुम छोट बेले 1 कर दुई कर जमी जापार ना सिमिलरली यही कैशोर अवस्थाटा भी पलैब. इट विल पास. सो एते व्यस्त हवा दरकार नहीं. नाउ यू आर ग्रोन अप. आउ योर फेज विल ऑल्सो गो. सो बी स्ट्रॉन्ग, बी कॉन्फिडेंट एंड ट्रस्ट योर सेल्फ एंड एडजस्ट टू बी गुड. एथरा बुझीगला. तापरे आमर जुग्मज उत्पादन और परिवर्तन आदि आरंभ हुए. से रिप्रोडक्टिव कैपेसिटीटा बढ़ी जाए. तेणु उत्पादन परिपक्वन आदि आरंभ हो जाए. तापरे आ कौन चेंज हुए ना स्वर परिवर्तन हुए. युवक्रांति रे पुओं स्वर पेटिका लैरिंग्स बढ़े. फल कंठ सामान्य फुली आगको बाहरी आसवा भली देखा जाए. तो से देखि जोटा तंटी पाखरे गोटे गल घंटिका टे आग को बाहरी जाए ताकू कह जाए आडाम्स एपल. पुओं कंठ कर्कश से होता है. झीओं स्वर पेटिका छोट हो जाए. तेणु झीओं कंठ सुमधुर हुए. आउ कौन होता है ना स्वेद ग्रंथ और स्वेद ग्रंथर वर्धित कार्य. जोटा फल यही अवस्थार स्वेद ग्रंथि और तैल ग्रंथि. स्वेद ग्रंथि है कौन ना ये जो स्वेट ग्लैंड झाड़ जो बाहर आउ तैल ग्रंथि क्षरण अधिक होता है. तेणु मुहरे व्रण होबार संभावना बहुत थाए. है जो तैल ग्रंथि जोटा कि आमर सेबासियस ग्लैंड तैल ग्रंथि एटा सेबासियस ग्लैंड. तेणु यही समय व्रण हबार बहुत संभावना होता है. आ मानसिक बौद्धिक और आवेगिक परिपक्वता ये कौन हुए ना किशोर किशोरी चिंतन और मनन शैली रे परिवर्तन देखा जाए. आउ भाविबारे चिंता करिबारे अधिक समय बिताइबाकू मन हुए. मस्तिष्कर सामर्थ्य बढ़े. फल अधिक जानिया आग्रह हुए. तो ये थिला सबू आमर जहाँ सब परिवर्तन होउतला.